ହାପି ହୋଲି ସାଙ୍ଗମାନେ। ଆଜି ସକାଳୁ ସକାଳୁ ଆଗ ମୋ ସ୍ୱାମୀ ମତେ ଟିକେ ହୋଲି ଲଗେଇ ଦେଇଥିଲେ। ଆମକୁ ହୋଲି ଲଗେଇ ସାରିକି ସେମାନେ ବାହାରି ପଡିଲେ ତାଙ୍କ ସାଙ୍ଗସାଥି ମାନଙ୍କ ସାଙ୍ଗେ ହୋଲି ଖେଳିବା ପାଇଁ। ତାପରେ ଆମେ ମା ଝିଅ ଦିହେଁ ଟିକେ ଗାଲ ଘଷା ଘଷି କରିକି ହୋଲି ଲଗେଇ ସାରିଲା ପରେ ଝିଅ ମୋ ମୁହଁ ଟିକେ ଦେଖିଥାଏ ହସୁଥାଏ, ମୁଁ ତା ମୁହଁ ଟିକେ ଦେଖିକି ହସୁଥାଏ। ତାପରେ ଆମେ ବାହାରି ପଡିଲୁ। ମୋ ଜେଜେ ଶ୍ୱଶୁର ଆସିଥିଲେ ତାଙ୍କୁ ଟିକେ ହୋଲି ଲଗେଇବା ପାଇଁ। ତାପରେ ତାଙ୍କ ପାଦରେ ଟିକେ ହୋଲି ଦେଇଦେଲି ଆଉ ପ୍ରଣାମ କରିକିନା ତାଙ୍କ ଗାଲରେ ଟିକେ ତାପରେ ଆମେ ମା ଝିଅ ଦିହେଁ ଯାକ ପଳେଇଲୁ ମୋ କାକି ଶାଶୁମାନଙ୍କୁ ଟିକେ ହୋଲି ଲଗେଇବା ପାଇଁ। ତାପରେ ହୋଲିକୁ ଆମେ ହୋଲି ଲଗେଇ ସାରିକି ନା ଆମେ ଦିଟା ଫଟୋ ଉଠେଇଦେଲୁ। ଫଟୋ ଉଠେଇ ସାରିକି ଆମେ ଘରକୁ ମା ଝିଅ ଦିହେଁ ଯାକ ପଳେଇ ଆସିଲୁ। ତାପରେ ଆମେ ଘରେ ପହଞ୍ଚି ସାରିଲୁ। ଘରେ ପହଞ୍ଚି ସାରିକା ମୋ ଜେଜେ ଶାଶୁ ଆସିଲେ, କହିଲେ ଝିଅ ଆସେ ମୁଁ ଟିକେ ହୋଲି ଲଗେଇବି। ସେଥିପାଇଁ ଝିଅକୁ ଟିକେ ହୋଲି ଲଗେଇଦେଲେ। ତାପରେ ମୁଁ ବି ତାଙ୍କୁ ଟିକେ ହୋଲି ଲଗେଇଦେଲି, ପାଦରେ ହୋଲି ଦେଇକି ଆଉ ତାଙ୍କ ଗାଲରେ ଟିକେ ବୋଳିଦେଲି। ତାପରେ ତ ଆମର ହୋଲି ଖେଳ ସରିଗଲା। ତାପରେ ମୁଁ ପଳେଇଲି ଗାଧେଇବା ପାଇଁ, କାହିଁକି ନା 11ଟା ବାଜିଗଲାଣି। ଯାହା ହେଲେ ବି ଗାଧେଇକି ଖାଇବାକୁ ପଡ଼ିବ ନା। ମୁଁ ଏଇ ଡ୍ରେସଟା କାଲି ମୁଁ ତିଆରି କରିଥିଲି, ତାକୁ ଧୋଇ ଦେଇଥିଲି। ତାପରେ ଆଜି ମୁଁ ଏ ଡ୍ରେସକୁ ପିନ୍ଧିଦେଲି ଗାଧେଇ ସାରିକି। ଆପଣ ମାନେ ଭାବୁଥିବେ ଏ ଡ୍ରେସଟା ମୁଁ କୋଉଥିରେ ତିଆରି କରିଛି। ଏଇଟା ତ ଗୋଟେ ଦୁପଟ୍ଟାରେ ହେଇଥିଲା। କିନ୍ତୁ ଯଦି ଭିଡ଼ିଓଟିକୁ ଦେଖିଲେନି ତେବେ ଲାଇକ୍ ଗୋଟେ କରିକି ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ବାଏ ବାଏ।